ସରକାରର ମିଛ ପ୍ରଚାର। କାମକୁ ନୁହଁ ଆମ ଓଡ଼ିଶା ନବୀନ ଓଡ଼ିଶା। ମାଳ ମାଳ ଫଳକ ହେଲେ କାର୍ଯ୍ୟ ଶୂନ୍ୟ, ଫଳକରେ ସୀମିତ ଗ୍ରାମାଞ୍ଚଳର ବିକାଶ। 25 ବର୍ଷର ସ୍ଥିର ସରକାର ପରେ ବି ବଦଳି ପାରିଲାନି ଗ୍ରାମାଞ୍ଚଳର ଚିତ୍ର। ଆଜି ବି ଗ୍ରାମାଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କେଉଁ ଗାଁରେ ଆବାସ ସମସ୍ୟା ତ କେଉଁ ଗାଁରେ ପାନୀୟ ଜଳ ସମସ୍ୟା। କେଉଁଠି ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ଭଙ୍ଗା ଘରେ ଶିକ୍ଷାଲାଭ କରୁଛନ୍ତି ତ ଆଉ କେଉଁଠି ଲୋକ ଦେଖଣିଆ ଖାଲି ମାଳ ମାଳ ପାଣି ଟାଙ୍କି ଛିଡ଼ା ହୋଇଛି। ଆମେ କହୁଛୁ ଆଦିବାସୀ ଅଧୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଘାତିକା ପଞ୍ଚାୟତ କଥା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବ ଆଉ ସେଥିପାଇଁ ପଞ୍ଚାୟତବାସୀ ବେଶ ଖୁସି ହୋଇଗଲେ। କିନ୍ତୁ ବାସ୍ତବରେ ଯୋଜନା ନାଁରେ କାମ ନାଁରେ ଖାଲି ଫଳକ। ଏବେ ଇଲେକ୍ସନ୍ ପହଞ୍ଚିଲା ନା, ଇଲେକ୍ସନ୍ ପାଇଁ ସବୁ ଯୋଜନା ଦେଇଛନ୍ତି। ସବୁ ଆମ ଗାଁ ଆମ ବିକାଶ ଗୋଟେ ଆଗରୁ ଥିଲା ନା, ତାର ଗୋଟେ ଯୋଜନା, ସେ ଯୋଜନା ଗଲା କୁଆଡ଼େ। ଏବେ ବି ସେଟା ବି ଇଲେକ୍ସନ୍ ପାଖାପାଖି କରିଥିଲେ, ଆଉ ଏଇଟା ବି ଦେଖନ୍ତୁ ଆପଣ ଇଲେକ୍ସନ୍ ପୂର୍ବରୁ ଏଇଟା ବି ଘୋଷଣା କଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଗୁଡ଼ା କିଛି ନାହିଁ ମ, ଏଗୁଡ଼ା ହେଉଛି ଆମର ଦଳୀୟ ଭୋଟିଂ ପାଇଁ ଏଗୁଡ଼ା କରିଛନ୍ତି। କାହାର ସୁବିଧା ତ କାହାର ଅସୁବିଧା, ସମସ୍ତେ ସମାନ ପରିମାଣରେ ସୁବିଧା ସୁଯୋଗ ପାଉନାହାନ୍ତି, ସବୁ ପାତରନ୍ତର ପାଉଛନ୍ତି, ସଠିକ ଭାବରେ କାର୍ଯ୍ୟକ୍ରମ ହେଇନି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଦେଖନ୍ତୁ କିପରି ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ଧାତିକା ଭାଗବତ ଟୁଙ୍ଗି ନିର୍ମାଣ ହେଉଛି। କେବଳ ଫଳକ ବନାଇ ଗାତ ଖୋଳି ଛାଡ଼ି ଦେଇଛନ୍ତି, ଏପଟେ ଠାକୁରାଣୀ ସ୍ଥାନକୁ କେବଳ ଫାଉଣ୍ଡେସନ ଖୋଲି ଦେଇ ଦୀର୍ଘ ଦିନ ଧରି ପଡ଼ି ରହିଛି। ଏବେ ନଜର ପକାନ୍ତୁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଉପରେ, କିପରି ଅବସ୍ଥାରେ ଏହା ମଧ୍ୟ ପଡ଼ି ରହିଛି। କେବଳ ଦଳୀୟ ଆଧାରରେ କାର୍ଯ୍ୟ ବଣ୍ଟା ଆଉ କେବଳ ଫଳକ ବନାଇ ଭୋଟ ହାତେଇବାକୁ ପ୍ରଚେଷ୍ଟା। କେବଳ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏହିପରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଖାଲି ଧାତିକା ପଞ୍ଚାୟତ ନୁହେଁ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଏପରି ଲୋକ ଦେଖାଣିଆ ମାଳ ମାଳ ଆମ ଓଡ଼ିଶା ନବୀନ ଓଡ଼ିଶା ଫଳକ ଛିଡ଼ା ହୋଇଛି, ଆଉ କେବଳ ଫଳକରେ ସୀମିତ ହୋଇ ରହିଯାଇଛି ବିକାଶ। ଯେ ସେ ଯୋଜନା କେତେ ଦୂର ସଫଳ ହେଇଛି ଏବଂ ଗରିବ ଲୋକ ତା ଦ୍ୱାରା କେତେ ଉପକୃତ ହେଇଛନ୍ତି ସେଟା କେବଳ ଅଞ୍ଚଳବାସୀ କହିପାରିବେ। ତେଣୁ ନବୀନ ସରକାରଙ୍କର ଯେଉଁ ଯୋଜନା ଅଛି ତା ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛି ଗ୍ରାମାଞ୍ଚଳରେ, କେବଳ ଫଳକରୀ ଯୋଜନା ରହିଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଫଳକ ଲଗେଇକି ନିର୍ବାଚନ ଚାନ୍ଦା ସଂଗ୍ରହ କରାଯାଇଛି, ସବୁ ଟଙ୍କାକୁ ନିର୍ବାଚନରେ ଲଗେଇବା ପାଇଁ। ଏଠି ସୁଳିଆପଦା ବ୍ଲକରେ ବିଭିନ୍ନ ଜାଗାରେ ଫଳକ ମୁଁ ଦେଖିବାକୁ ପାଉଛି, କିଛି ତିଆରି ହେଇନି, ସବୁ ଜାଗାରେ ନିର୍ବାଚନ ଚାନ୍ଦା ଉଠିଯାଇଛି। ବିଜୁ ଜନତା ଦଳର କର୍ମଚାରୀମାନେ ସବୁ ଅର୍ଥକୁ ଲୁଟପାଟ କରିଛନ୍ତି। ଏ ବାବଦରେ ଆମେ ପ୍ରତିକ୍ରିୟା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲୁ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁରୁଥିଲା। ବାକି ରହିଲା ଦେଖିବା ପାଇଁ କେବେ ଯେଉଁ ସରକାରୀ ଯୋଜନା ହେଇଛି ସେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକେ ତାର ଫାଇଦା ଉଠାଇ ପାରିବେ। ମୟୂରଭଞ୍ଜ ଧାତିକାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।